ପଡ଼ିଲା ରାଜ୍ୟର ସମସ୍ତ ସ୍କୁଲ। ଆରମ୍ଭ ହେଲା ଦଶମ ଦ୍ୱାଦଶ ପାଠପଢ଼ା। କରୋନା କଟକଣା ଭିତରେ ଆସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନ ସବୁ ପିଲା ସ୍କୁଲ ଆସିନଥିଲେ ବି ସ୍କୁଲ ମାନଙ୍କୁ କିଛି ଛାତ୍ରଛାତ୍ରୀ ଆସିଥିବା ଦେଖାଯାଇଥିଲା। ସବୁ ପିଲାଙ୍କୁ ସ୍କାନିଂ କରାଯାଇ ସ୍କୁଲରେ ପ୍ରବେଶ କରାଯାଇଥିଲା। ପରେ ନିଜ ଭିତରେ ସାମାଜିକ ଦୂରତା ରଖି ପାଠ ପଢ଼ା ଯାଇଥିଲା। କେବଳ ଶ୍ରେଣୀଗୃହରେ ସାମାଜିକ ଦୂରତା ରକ୍ଷା କରିଛନ୍ତି ତାହା ନୁହେଁ, ପ୍ରାର୍ଥନା ମଧ୍ୟ କରାଯାଇଛି। ଶିକ୍ଷକ ଶିକ୍ଷୟତ୍ରୀ ଓ ଅଳ୍ପ କିଛି ଛାତ୍ରଛାତ୍ରୀମାନେ ମାଇକ୍ ଯୋଗେ ପ୍ରାର୍ଥନା କରିଥିବା ବେଳେ ଶ୍ରେଣୀଗୃହରେ ଥାଇ ଛାତ୍ରଛାତ୍ରୀ ପ୍ରାର୍ଥନାରେ ସାମିଲ ହୋଇଥିଲେ। ଅନେକ ପିଲାମାନଙ୍କ ମଧ୍ୟ ଗରିବ ପିଲାମାନଙ୍କର ମଧ୍ୟ ମୋବାଇଲ ନଥିବାରୁ ସେମାନେ ମଧ୍ୟ ପାଠ ପଢ଼ି ପାରୁନଥିଲେ। ସେଥିପାଇଁ ସରକାର ଏଇ ଏଇ ଯେଉଁ ନିୟମ କରୋନା କଟକଣାରେ ଏଇ ଯେଉଁ କଲେ ନିୟମଟା ଛାତ୍ରଛାତ୍ରୀମାନଙ୍କ ପାଇଁକା ସେଇଟା ହିଁ ସବୁ ପିଲାମାନେ ଭଲ ହେଉଛି। ମୋତେ ବହୁତ ଖୁସି ଲାଗୁଛି ବିକଜ୍ ଏତେ ମାସ ପରେ ଗୋଟେ ଫିଜିକାଲ ମୋଡ଼ରେ କ୍ଲାସେସ୍ ହେଉଛି, ତ ସେଇଟା ଗୋଟେ ବେଟର ୱେ ପଢ଼ିବା ପାଇଁ। ହ୍ୟାଣ୍ଡ ସାନିଟାଇଜ୍ କରାହେଇଛି, ଥର୍ମାଲ ସ୍କାନିଂ କରାହେଇଛି, ପିଲାଙ୍କଠୁ ଅଣ୍ଡରଟେକିଂ ରଖାହେଇଛି, ପିଲା କ୍ଲାସରୁମ୍ ଡିଷ୍ଟାନ୍ସରେ ବସୁଛନ୍ତି, ମାସ୍କ ପିନ୍ଧିକି ଆସିଛନ୍ତି, ଆଉ ପିଲାଙ୍କ ରେସ୍ପନ୍ସ ଭଲ ଅଛି। ସ୍କୁଲ ମାନଙ୍କରେ ସକାଳ 10:30ରୁ 2:30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ରବିବାର ଓ ଛୁଟି ଦିନରେ ବିଦ୍ୟାଳୟ ବନ୍ଦ ରହିବ। କୋଭିଡ୍ ନିୟମ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀଗୃହରେ ପାଠ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ସ୍କୁଲ ପରିସରକୁ ସାନିଟାଇଜ୍ କରାଯାଇଛି। କୋଭିଡ୍ 19 ହେଲ୍ପଲାଇନ୍ ନମ୍ବରକୁ କ୍ୟାମ୍ପସରେ ପ୍ରଦର୍ଶିତ କରାଯାଇଛି। ପ୍ରତି ସ୍କୁଲରେ ଆଇସୋଲେସନ୍ ରୁମ୍ ଖୋଲାଯିବା ସହ କୋଭିଡ୍ ମନିଟରିଂ ଟିମ୍ ଗଠନ କରାଯାଇଛି। ଶିକ୍ଷାନୁଷ୍ଠାନ ଆସିବାକୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରାଯିବନି। ଅଭିଭାବକଙ୍କ ସହ ଆଲୋଚନା କରିବା ପରେ ସେମାନେ ଶିକ୍ଷାନୁଷ୍ଠାନ ଆସିବେ। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ନ ଆସିପାରିବେ ଅନଲାଇନ୍ରେ ପାଠ ପଢ଼ିପାରିବେ। ଅନଲାଇନ୍ରେ ଯେମିତି କ୍ଲାସ୍ କରୁଥିଲେ, କାହା ପାଖରେ ମୋବାଇଲ ନଥିଲା, ସେଇଥିପାଇଁ କେହି ପିଲାମାନେ କ୍ଲାସ୍ କରୁଥିଲେ, କେହି ପିଲାମାନେ କ୍ଲାସ୍ ନ କରିପାରୁଥିଲେ, ସେଇଥିପାଇଁ ଆଜି ସ୍କୁଲ ଆସିଛନ୍ତି ସବୁ ପ୍ରଶ୍ନର ଉତ୍ତର ନେବା। ଆଜି ଅନଲାଇନ୍ରେ ପଢ଼ା ହେଉଥିଲା ସତ, କିନ୍ତୁ ଅନଲାଇନ୍ରେ ଆମେ ଯେଉଁ ଡାଉଟ୍ସ ଗୁଡ଼ା ଥିଲା ଆମେ ଭୁଲ ଠିକ୍ରେ ବୁଝିପାରୁନଥିଲୁ। ସ୍କୁଲରେ ଆସିଲେ ଗୁରୁଜୀ ଗୁରୁମାଙ୍କ ସହ ବୁଝିପାରିବୁ, ଆଉ ଭଲ ଅନଲାଇନ୍ରେ ବି ସବୁ ସୁବିଧା ହେଇପାରୁନଥିଲା, ସ୍କୁଲ ଆସିକି ସେସବୁ ସୁବିଧା ହେଉଛି ତ ଭଲ ଲାଗୁଛି। ଆମେ ଏବେ ମନ ଖୋଲିକି ମାନେ ଆମେ ଯେଉଁ ଡାଉଟ୍ଟା ଥିଲା ଆମେ ତାଙ୍କୁ କ୍ଲାସ୍ ଅନୁସାରେ ଆମେ ମ୍ୟାମ୍କୁ ପଚାରି ପାରୁଛୁ, ମ୍ୟାମ୍ ଆମର ଏଇ ଡାଉଟ୍ ଥିଲା ଆଉ ଆମକୁ ଆମକୁ ଆଉ ଥରେ ବୁଝାନ୍ତୁ, କି ଆମର ଏଇ ସିଚୁଏସନ୍ର ଆମେ ବୁଝିପାରୁନଥିଲୁ ନା, କେଉଁ ସବଜେକ୍ଟର କ'ଣ ପ୍ରୋସେସିଂ କେମିତି କ'ଣ ଆମେ ଠିକ୍ ଭାବରେ ଜାଣିପାରୁନଥିଲୁ, ଏବେ ସୁବିଧା ହେଉଛି। କରୋନାର ଦ୍ୱିତୀୟ ଲହର ପାଇଁ ରାଜ୍ୟରେ ଦୀର୍ଘ ମାସ ହେଲା ବନ୍ଦ ରହିଥିଲା ସ୍କୁଲ। ସେଥିପାଇଁ ଅନଲାଇନ୍ ପାଠପଢ଼ା ଆରମ୍ଭ କରିଥିଲେ ରାଜ୍ୟ ସରକାର, ଯାହାକି ସେତେଟା ସଫଳ ହେଲା ନାହିଁ। ଏବେ ରାଜ୍ୟରେ ସଂକ୍ରମଣ କମୁଥିବା ବେଳେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଖୋଲାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।